ଏ ଭିଡ଼ିଓଟିକୁ କେବେ ଇଗ୍ନୋର କରନ୍ତୁ ନାହିଁ, କାହିଁକି ନା ଏ ନବଜାତ ଶିଶୁଟି ଏବେ ଏବେ ଜନ୍ମଗ୍ରହଣ କରିଛନ୍ତି। କେତେ କେତେ ଲୋକ କହୁଛନ୍ତି ଆଗକୁ ଗଣେଶ ପୂଜା ଆସୁଛି, ତେଣୁ ଗଣେଶଙ୍କ ପରି ତାଙ୍କ ନାକଟି ହୋଇଛି। ଆଉ କେତେ ଲୋକ କହୁଛନ୍ତି ରିସେଣ୍ଟ ରଥଯାତ୍ରା ଯାଇଛି, ଗରୁଡ଼ ପକ୍ଷୀ ପରି ତାଙ୍କ ନାକଟି ହୋଇଛି। ତେଣୁ ଆପଣମାନେ କୁହନ୍ତୁ, ଆଜିକାଲି ଏଭଳି କଳିଯୁଗରେ କିଛି ନୂଆ କଥା ନୁହେଁ, ଏଭଳି ଅନେକ ପ୍ରକାରର ଘଟଣା ଘଟୁଛି। ତେଣୁ ଆପଣ ଏ ଶିଶୁଟିକୁ ଦେଖିଲା କ୍ଷଣେ ଆପଣ ନିଶ୍ଚୟ ଭାବିବେ କିଛି ନା କିଛି ଦେବତାଙ୍କର ଦୁର୍ଲଭ ଯେତେବେଳେ ଜନ୍ମ ନେଇଛନ୍ତି। ନିହାତି ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଆଉ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି ନିଶ୍ଚୟ ସେୟାର କରନ୍ତୁ, କାହିଁକି ନା ନିଶ୍ଚୟ ତାଙ୍କର ମଙ୍ଗଳ ନିହାତି ହବ, କାରଣ ଏ ଅଦ୍ଭୁତ ଜିନିଷ କେବେ କେବେ ଦେଖିବାକୁ ମିଳିଥାଏ।